Welcome electrical warriors. ଆପଣମାନେ ତ ଜାଣିଥିବେ ଓମ୍ସ ଲ କ'ଣ, ଫିର୍ ବି ମୁଁ ଗୋଟେ ସିମ୍ପଲ୍ ୱେରେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଇ ବୁଝାଇବା ପାଇଁ ଚେଷ୍ଟା କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଲା, ତ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବେ। ତ ଚାଲନ୍ତୁ ଯିବା ଆଜିର ଟପିକ୍। ତ ଆଜି ଆମେ ଜାଣିବା ଓମ୍ସ ଲ କ'ଣ ଏବଂ ଏହା ରିଏଲ୍ ଲାଇଫ୍ରେ କେମିତି ୟୁଜ୍ ହୁଏ। ତ ଏବେ ଗୋଟେ ଛୋଟ ଏକ୍ଜାମ୍ପଲ୍ ନେଇ ବୁଝିବା। ଧରି ନିଅନ୍ତୁ, ଆପଣଙ୍କ ଘରେ ଗୋଟେ ପାଇପ୍ରେ ପାଣି ବହୁଛି। ଭୋଲ୍ଟେଜ୍ ଇକ୍ୱାଲ୍ ଟୁ ପାଣିର ପ୍ରେସର, ଠିକ୍ ଅଛି? କରେଣ୍ଟ ଇକ୍ୱାଲ୍ ଟୁ ପାଣିର ଫ୍ଲୋ। ରେଜିଷ୍ଟାନ୍ସ ଇକ୍ୱାଲ୍ ଟୁ ପାଇପ୍ର ସାଇଜ୍। ପାଇପ୍ ଛୋଟ ହେଲେ ପାଣି କମ୍ ବହିବ, ମାନେ ରେଜିଷ୍ଟାନ୍ସ ବେଶୀ ହେଲେ କରେଣ୍ଟ କମ୍। ଯଦି ଆପଣ ପାଣିର ଚାପ ମାନେ ଭୋଲ୍ଟେଜ୍ ବଢ଼ାନ୍ତି, ତେବେ ପାଣିର ପ୍ରବାହ ମାନେ କରେଣ୍ଟ ମଧ୍ୟ ବଢ଼ିବ। ଯଦି ଆପଣ ପାଇପ୍କୁ ସଂକୀର୍ଣ୍ଣ କରିଦିଅନ୍ତି, ମାନେ ରେଜିଷ୍ଟାନ୍ସ ବଢ଼ାନ୍ତି, ତେବେ ପାଣିର ପ୍ରବାହ ମାନେ କରେଣ୍ଟ କମିଯିବ। ଠିକ୍ ସେହିପରି ଯଦି ଭୋଲ୍ଟେଜ୍ ବଢ଼ିବ, ତେବେ କରେଣ୍ଟ ବଢ଼ିବ। ଯଦି ପ୍ରତିରୋଧ ବଢ଼ିବ, ତେବେ କରେଣ୍ଟ କମିବ। ଏହା ହିଁ ହେଉଛି ଓମ୍ସ ଲର ସହଜ ବ୍ୟାଖ୍ୟା। ଓକେ, ଆଉ ଗୋଟେ ରିଏଲ୍ ଲାଇଫ୍ ଏକ୍ଜାମ୍ପଲ୍ ଦେଉଛି। ଧରନ୍ତୁ ତୁମ ଘରେ ଫ୍ୟାନ୍ ଚାଲୁଛି। ଯଦି ଭୋଲ୍ଟେଜ୍ ଠିକ୍ ଥାଏ, ଫ୍ୟାନ୍ ସ୍ମୁଥଲି ଚାଲିବ। କିନ୍ତୁ ରେଜିଷ୍ଟାନ୍ସ ବେଶୀ ହେଲେ, ୱାୟାର ଖରାପ ହେଲେ କରେଣ୍ଟ କମିଯିବ ଏବଂ ଫ୍ୟାନ୍ ସ୍ଲୋ ହେବ। ଆଉ ଗୋଟେ ହେଉଛି ମୋବାଇଲ୍ ଚାର୍ଜର। ସେଥିରେ ମଧ୍ୟ ସେମ୍ ପ୍ରିନ୍ସିପଲ୍। ଭୋଲ୍ଟେଜ୍, କରେଣ୍ଟ ଏବଂ ରେଜିଷ୍ଟାନ୍ସ ବାଲାନ୍ସରେ ଥାଏ ବୋଲି ସେଫ୍ ଚାର୍ଜିଂ ହୁଏ। ସେଥିପାଇଁ ଓମ୍ସ ଲ ଇଲେକ୍ଟ୍ରିକାଲ୍ ସର୍କିଟ୍ରେ ବହୁତ ଇମ୍ପୋର୍ଟାଣ୍ଟ। ଏହା ଆମକୁ ବୁଝାଏ କରେଣ୍ଟ କେମିତି କଣ୍ଟ୍ରୋଲ୍ ହେଉଛି। ଯଦି ଇଣ୍ଟରଭ୍ୟୁରେ କେହି ପଚାରନ୍ତି, ତ ତାର ଡେଫିନେସନ୍ ଏମିତି କହିବେ: Ohm's law states that the current flowing through a conductor is directly proportional to the voltage across it, provided the temperature remains constant. V equal to I into R. ଏମିତି ଇଣ୍ଟରେଷ୍ଟିଂ ସିମ୍ପଲ୍ ଭାବରେ ବୁଝିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।